ନମସ୍କାର ସାଙ୍ଗମାନେ, କ୍ରାଉନ୍ କ୍ଲାଉଡ଼ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବୁ ବିନା ପିଆଜ ରସୁଣରେ ମନ୍ଦିର ଭଳିଆ ଘାଣ୍ଟ। ୟାକୁ ଆପଣ କୌଣସି ବି ପୂଜା ପର୍ବରେ ବନେଇ ପାରିବେ। ଏହାକୁ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ଏହାକୁ ବନେଇବା ପାଇଁ ମୁଁ କିଛି ଏଠି ଏଭଳିଆ ପରିବା ନେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଫୁଲକୋବି କି ବନ୍ଧାକୋବି କି ଆପଣ ବିଟ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ୟାକୁ ଭଲ ଭାବରେ କାଟି ଧୋଇ ଗୋଟେ ଜାଗାରେ ରଖିନେବି। ଦେଖନ୍ତୁ, ଏଠି ମୋର କଢ଼େଇରେ ତେଲ ଭଲ ଭାବରେ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ 2ଟା ଶୁଖିଲା ଲଙ୍କା ଆଉ କିଛି ପାଞ୍ଚ ଫୋରଣ ଦେଇ କଟା ହୋଇଥିବା ସବୁଯାକ ପରିବାକୁ ଏଠି ଆଡ଼୍ କରିଦେବା। ଆଉ ତାପରେ ସ୍ୱାଦ ଅନୁସାରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ 5ରୁ 10 ମିନିଟ୍ ୟାକୁ ଢାଙ୍କି ଭଲ ଭାବରେ ସିଝେଇ ନେବା। ଆଉ ତାପରେ ମୁଁ ଏଠି ଆଡ଼୍ କରିଛି କିଛି କଞ୍ଚା ବୁଟ। ଆପଣ ଚାହିଁଲେ କିଛି କଞ୍ଚା ବୁଟ ବା କଞ୍ଚା ବୁଟ ଡାଲି ନେଇ ଆଡ଼୍ କରିପାରିବେ। ୟାକୁ ଆଡ଼୍ କରିବା ଦ୍ୱାରା ୟାର ସ୍ୱାଦ ଦ୍ୱିଗୁଣା ବଢ଼ିଥାଏ। ଦେଖନ୍ତୁ, ଏଠି ପରିବା ଭଲ ଭାବରେ ସିଝିଗଲାଣି। ଯଦି ସିଝି ନଥାଏ, ଆଉ 5ରୁ 10 ମିନିଟ୍ ୟାକୁ ସିଝେଇ ନେବା। ଆଉ ତାପରେ ୟାକୁ ଅନ୍ୟ ଏକ ପାତ୍ରକୁ ବାହାର କରି ରଖିନେବା। ଆଉ ତାପରେ ବନେଇବା ୟା ପାଇଁ ମଜେଦାର ମସଲା। ଘାଣ୍ଟର ମସଲା ପାଇଁ ଆମେ ନେଇଛୁ ଏଠି କିଛି ଖଣ୍ଡ ଅଦା। ଏ ଅଦାକୁ ଭଲ ଭାବରେ ଚୋପା ଛଡ଼େଇ ନେବୁ ଆଉ ତାପରେ ପରିଷ୍କାର କରି ଧୋଇ ତାକୁ ଛେଚି ନେବୁ। ଏଠି କଢ଼େଇକୁ ଗରମ କରି ତେଲ ପକେଇ ଭଲ ଭାବରେ ଗରମ କରିନେବୁ। ଆଉ ତାପରେ କିଛି ପାଞ୍ଚ ଫୋରଣ ଦେଇ ଛେଚା ହୋଇଥିବା ଅଦାକୁ ଦେଇଦେବ। ଲୋ ଫ୍ଲେମ୍ରେ ଅଦାକୁ 5ରୁ 10 ମିନିଟ୍ ଯାକେ ଭାଜିବା। ଦେଖନ୍ତୁ, ଅଦା ଆମର ଏଠି ହାଲକା ଲାଲ ହେଇଗଲାଣି। ଅଦା ଭଲ ଭାବରେ ଭାଜି ହେଇଗଲେ ସିଝା ହୋଇଥିବା ସବୁଯାକ ପରିବାକୁ ଏଠି ଆମେ ଆଡ଼୍ କରିଦେବୁ। ଆଉ ତାପରେ ଭଲ ଭାବରେ ଏଠି ସବୁଯାକ ମସଲାକୁ ପରିବା ସହିତ ମିକ୍ସ କରିଦେବୁ। ଆଉ ତାପରେ କିଛି ପାଣି ଏଠି ଆଡ଼୍ କରିବୁ। ଏଠି ଘାଣ୍ଟ ଫୁଟୁ ଫୁଟୁ ଅନ୍ୟ ଏକ ଜାଗାରେ ଇଏ ଆମର ଫୁଟିବ। ଆମେ କଢ଼େଇକୁ ଗରମ କରି କିଛି ଲଙ୍କାକୁ ହାଲକା ଭାଜି ନେବୁ। ତାପରେ ସେଥିରେ କିଛି ଜିରା ମଧ୍ୟ ଭାଜି ନେବୁ। ଭଲ ଭାବରେ ଭାଜି ହେଇଗଲା ପରେ ୟାକୁ ଆମେ ଗୁଣ୍ଡ କରି ଫୁଟୁଥିବା ଘାଣ୍ଟରେ ଦେଇଦେବା। ଆଉ ତାପରେ କିଛି ଧଣିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଆଉ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବୁ। ପ୍ରସ୍ତୁତ ହେଇଗଲା ଆମର ମନ୍ଦିର ଭଳିଆ ଗରମା ଗରମ ଘାଣ୍ଟ। ୟାକୁ ଥରେ ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଘାଣ୍ଟ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।